तुम मन अट पर बड़य पवन तुम मन अट पर बड़य पवन पवित्र सुजवंतर पवित्र सुजवंतर उदर चंदन उदर चंदन पाई तुए माना जह कुछ करीब पाई हुए माना विचार करिकु है विचार करिकु है भरत लक्ष्मण दे वीर शत्रुघ्न एकदम ओ इंद्राय सह एकदम इंद्राय ओ वरुणाय सह एकदम वरुणाय ओ भगवती वासुदेवाय एकदम वासुदेवाय गुरु का वचन सुनी अयोध्या ठाकुर सतन करी कहती गिरा शत्रुंकुद मन बहित शत्रु
ପାର୍ଶ୍ୱବତୀ ତୀରେ ଅଛି ଯେତେ ଦୂର କାଶ୍ମୀରୀ କନ୍ୟାଟା କୁରୁକ୍ଷେତ୍ର ମଶକ ଲଟ ଲଟ ରାଜରେ ଦୂରେ ଦୂରାନ୍ତେ ଯାଅ ସନ୍ନା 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 ତାରେ ନିଆରେ ଉନ୍ନତ ଚେତନା ତୋଳି ତୁ ଶତ୍ରୁଘ୍ନ ଆସେ ଅନଶଣ ଯାଇ ସୂର୍ଯ୍ୟ ବଂଶ ବିଜୟ ବ୍ରତ ଜୟ ଶଙ୍ଖ ବଜାଇବୁ ରେ ଭୟ ନ କରିଥିଲେ ହସ ଫେରାଇବୁ ବାହୁବଳରେ ଶ୍ରୀରାମ ଆଦେଶ ଶୁଣି କୁହନ୍ତି ସାଧୁ ନିର୍ବିକାର ଯଜ୍ଞ କାର୍ଯ୍ୟ ହେବ ଦେଶ ଶୁଭ ଲଗ୍ନ ଦେଖି ଯାତ୍ରା ଅନୁକୂଳ ଚରଣ ଧୁରି ମସିରେ ଦିଅନ୍ତୁ ରାଘବ ଜୟ ଶ୍ରୀ ରାମଚନ୍ଦ୍ରଙ୍କର ଜୟ ଶ୍ରୀ ରାମଚନ୍ଦ୍ରଙ୍କର ଜୟ ଶ୍ରୀ ରାମଚନ୍ଦ୍ରଙ୍କର ଜୟ